ଭାରତରେ ଆଉ ଗୋଟିଏ ବଡ଼ ରାଜ୍ୟ ଥିଲା ସେ ରାଜ୍ୟର ନାମ ସୁବର୍ଣ୍ଣ ନଗର ସେହି ରାଜ୍ୟରେ ଯେ ରାଜା ଥିଲେ ତାଙ୍କର ନାମ ଅନ ଉଦୟ ଦିନେ ରାଜାଙ୍କର ଗୋଷ୍ଠୀ ଗଣନାରୁ ପଣ୍ଡିତେ କହିଲେ ଯେ ଭୃଗୁଙ୍କ ପୋଥି ଅନୁସାରେ ଆମର ଛାମୁ ପୂର୍ବଜନ୍ମରେ ଜଣେ ଖୁବ୍ ବଡ଼ ଧନୀ ସଉଦାଗର ଥିଲେ ତାଙ୍କର ସ୍ତ୍ରୀଙ୍କ ନାମ କେଶରୀ କେଶରୀ ଦେଖିବା ଲାଗି ଅନିନ୍ଦ ସୁନ୍ଦରୀ ବୟସ ପଚିଶରୁ ତିରିଶ ମଧ୍ୟରେ ହେଲେ ମଧ୍ୟ ଦେଖିବାର ଲୋକମାନେ କହିବେ ଯେ ରାଣୀଙ୍କର ବୟସ ଖୁବ୍ କମ୍ରେ ପନ୍ଦରରୁ ଷୋହଳ ବର୍ଷ ହେବ କଅଁଳ ଗୌରବର୍ଣ୍ଣ ଚର୍ମ ଯାହା ହେଉ ଝିଅର ଭାଗ୍ୟ ଭଲ ତା ଭାଗ୍ୟରେ କେତେ ବଡ଼ ଘର ମିଳିଛି ଦିନେ ଅନଗୌଦୟ ସଉଦାଗର ବଣିଜ ବେପାର କରିବା ନିମନ୍ତେ ବିଦେଶକୁ ବାହାରିଲେ ସ୍ୱାମୀ ଯେତେବେଳେ ବେପାର ବାଣିଜ୍ୟ କରିବା ନିମନ୍ତେ ବାହାର ବିଦେଶ ଯାଉଛନ୍ତି ସ୍ତ୍ରୀ ହିସାବରେ କେଶରୀ ନିଜ ଉପରେ ରହିବାକୁ ବାଧ୍ୟ ହେଲେ ସ୍ୱାମୀ ସଉଦାଗରଙ୍କ ଅନଙ୍ଗ ଉଦୟକୁ ଛାଡ଼ିଦେଲେ କେଶରୀଙ୍କ ସେ ଘରେ ଆଉ ଆପଣାର ବୋଲି କେହି ନଥିଲେ ଶାଶୁ ନଥିଲେ କି ଶ୍ୱଶୁର ନଥିଲେ ଦିଅର ନଥିଲେ କି ନଣନ୍ଦ ନଥିଲେ ଘରକୁ ଏକା କେଶରୀ ସଉଦାଗର କେଶରୀର ସୁବିଧା ନିମନ୍ତେ ଘରେ ଜଣେ ରୋଷେଇୟାକୁ ନିଯୁକ୍ତ କରିଦେଇଗଲେ ସେ ରୋଷେଇୟା ପୂଜାରୀ ନାମ ମଦନ ସୁନ୍ଦର ମଦନ ସୁନ୍ଦରର ସେତେବେଳକୁ ଯୁବକ ବୟସ ବଢ଼ିଲା ବଢ଼ିଲା ହାତଗୋଡ଼ ଖୁବ୍ ସୁନ୍ଦର ମୁଖ ପୁଣି ଗୌରବର୍ଣ୍ଣ ସେ ସିନା ଗରିବ ଘରରେ ଜନ୍ମ ହୋଇଥିବାରୁ ଏମିତି ତାକୁ ପରଘରେ ମୁଣ୍ଡ ଗୁଞ୍ଜି ନିଜର ପେଟ ବସିବାକୁ ପଡ଼ୁଛି ତା ନହେଲେ ମଦନ ସୁନ୍ଦରର ରୂପକୁ ଦେଖିଲେ স্বৰ্গৰ দেৱকন্যা মানে মদন সুন্দৰ ৰূপৰে মোহিত হৈ যি কেশৰী দেখিব কম সুন্দৰ নুহে ভোগ বয়সৰ ঝিয় বৰ্তমান কেশৰী সম্পূৰ্ণ যৌৱন বিধাটা এই ভাৱৰে কেশৰীক গঢ়ি যদি তুমি যদি এবাৰ স্বৰ্গৰ দেৱতা মানে দেখিব সেই কেশৰী ৰূপৰ মোহিত হৈ যে কথাৰে অঁ ৰাম সুগ্ৰীবে ଏକାଦଶା ମଦନ ସୁନ୍ଦରର ବିବାହ ଘର ହୋଇନଥିବାରୁ ତା'ର ସ୍ତ୍ରୀ ନାହିଁ ସେହିପରି ଯୁବତୀ ସ୍ତ୍ରୀକୁ ତାର ଏହି କୁନ୍ଦିଲା ଯୌବନ କାଳରେ ଏକା କରି ଘରେ ଛାଡ଼ିଯାଇଛନ୍ତି ସଉଦାଗର ଅନଗ ଉଦୟ କେଶନୀଙ୍କ ମନ ସଦାସର୍ବଦା ସ୍ୱାମୀଙ୍କ ଦେହ ଖୋଜୁଥାଏ ଏକା ଏକା ପଲକ ଉପରେ ଶୋଇବି କେତେବେଳେ ଶାନ୍ତିରେ ଶୋଇପାରୁନଥାନ୍ତି ବୟସ ତ ସେ ନେଇ ହୋଇଛି মনটা কেৱল স্বামী পাখৰে ঘৰে খাইবাৰে পিবাৰে আৰু পিন্ধিব অভাৱ নাই হলে কণ জনে স্ত্ৰী লাগি তাহ্যন্ত আৱশ্যক কেশৰীক লাগি তাহি থাকে অভাৱ দিনক কথা ৰাতিৰে খিপিয়া কাৰ্যেশৰী নিজ শৈবঘৰ দৰজা দেই পলক উপ শৈবে চেষ্টা কলে মধ্য আখি কুনি নিদ আছিল পুৰুষ সৈতে সঙ্গে মন এবার উত্তল হল তেমনি চেষ্টা কলে তা তাহনা যেতবেশরী মন অত্যন্ত অধৈর্য হল সেতবে সে আজ মনকু বাঁধি পেঁ সে পলঙ্ক পরিত্যাগ করে শোবা ঘর দরজা খোলি সন্মুখ ঘরক চাইলে সে ঘরে বতিটি ধিক ধিক হয়ে চলছে খট উপরে খুব শান্তি ମଦନ ସୁନ୍ଦର ଶୋଇଯାଇଛି ସେତେବେଳକୁ କାମ ପାଗଳିନୀ କେଶରୀ ନିଜକୁ ଆଉ ସମ୍ଭାଳି ନ ପାରି ଧୀରେ ଧୀରେ ଯାଇ ମଦନ ସୁନ୍ଦର ଖଟ ଉପରେ ପହଞ୍ଚିଲା ତା ଦେହରେ ହାତ ମାରି କହିଲା ହେ ମଦନ ସୁନ୍ଦର ତମେ ଜଲ୍ଦି ଉଠିଲ ତୁମ ପାଖରେ ମୋର ଏକ କାମ ପଡ଼ିଛି ମାଲିକାଣୀଙ୍କର ଡାକରା ଶୁଣି ମଦନ ସୁନ୍ଦର ଧଡ଼ପଡ଼ ହୋଇ ଖଟ ଉପରେ ଉଠି ବସି କହିଲା ମାଲିକାଣୀ ଏତେ ରାତିରେ ତୁମେ ଶଯ୍ୟା ଛାଡ଼ି ଉଠି ଆସିଲ କ'ଣ ହୋଇଛି କେଶରୀ କହିଲା ତୁମେ ମୋ ଶୟନ କକ୍ଷକୁ ଶୀଘ୍ର ଆସିଲ ମୁଁ ତୁମକୁ ସବୁ କଥା ସେଇଠାରେ କହିବି ଏହା କହି କେଶରୀ ପୁଣି ନିଜ ଶୟନ କକ୍ଷକୁ ଯାଇ ନିଜର ପଲଙ୍କ ଉପରେ ମଦନ ସୁନ୍ଦରକୁ ଅପେକ୍ଷା କରି ବସିଲେ ମାଲିକାଣୀଙ୍କ ଆଖିରେ ଚାକର ମଦନ ସୁନ୍ଦର ମାଲିକାଣୀଙ୍କ କହିବା ଅନୁସାରେ ମଦନ ସୁନ୍ଦର ମାଲିକାଣୀଙ୍କ ପଛେ ପଛେ ଯାଇ ମାଲିକାଣୀଙ୍କ ଶୟନ କକ୍ଷରେ ପହଞ୍ଚି ପଚାରିଲେ କୁହନ୍ତୁ ମାଲିକାଣୀ ମୋତେ ଏବେ କ'ଣ କରିବାକୁ ହେବ ଏତେ ରାତିରେ ଆପଣଙ୍କର ପୁଣି କି ଅସୁବିଧା ହେଲା ମଦନ ସୁନ୍ଦର ଏକଥା କହିବାରୁ ମାଲିକାଣୀ ମଦନ ସୁନ୍ଦରକୁ ଠିଆ ନ ହେବାକୁ କହି ହାତ ଧରି ଟାଣି ନେଇ ପଲଙ୍କ ଉପରେ ବସାଇ ଦେଇ କହିଲେ ଦେଖ ମଦନ ସୁନ୍ଦର ମୁଁ ତୁମର ମାଲିକାଣୀ ମୁଁ ତୁମକୁ ଯାହା ଆଦେଶ କରିବି ତୁମକୁ ତାହା ମାନିବାକୁ ହେବ ମଦନ ସୁନ୍ଦର କହିଲା ମୁଁ ପରା ଆପଣଙ୍କର ଲୁଣ ଖାଇଛି ଆପଣଙ୍କ ଆଦେଶକୁ କିପରି ଅମାନ୍ୟ କରିବି ମଦନ ସୁନ୍ଦର ଏ କଥା କହିବାରୁ କେଶରୀ କହିଲା ଦେଖ ମଦନ ସୁନ୍ଦର ସଉଦାଗର ମୋତେ ଏକଲା କରି ବିଦେଶକୁ ବଣିଜ କରିବାକୁ ଯାଇଛି ମୋର ଏପରି ଭରା ଯୌବନ କାଳରେ ତାଙ୍କର କ'ଣ ଏହା କରିବାର ଥିଲା ଆଉ ମଧ୍ୟ ତୁମକୁ ଦେଖିଲା ଠାରୁ ମୋ ମନ ତୁମର ଉପରେ ସଦାସର୍ବଦା ଆକର୍ଷିତ ଅବସ୍ଥାରେ ରହୁଛି ମନ କହୁଛି ତମେ ଏକଲା ଖଟା ଉପରେ ନ ଶୋଇ ତମେ ସବୁବେଳେ ଆସି ମୋର ପଲଙ୍କ ଉପରେ ଶୁଅନ୍ତ ମୋର ସହିତ ପ୍ରେମାଳାପ କରନ୍ତ ମୋ ମନ ମଧ୍ୟରେ ଯେଉଁ ଗୋପନ କଥାଟି ଉଙ୍କି ମାରୁଛି ତାହାକୁ ମଧ୍ୟ ତୁମେ ପୂରଣ କରନ୍ତ କହୁନା ବଦନ ଏଠାରେ ତୁମ ଆଉ ମୋ ବିନା କିଏ ଅଛି ଯେ ଆମର ପ୍ରେମ ଉପରେ ବାଧା ଆଣିବ ମଦନ ସୁନ୍ଦରକୁ ଏହା କହି କେଶରୀ ତାଙ୍କର ହସ୍ତ ଧରି ପାଖକୁ ଆଣିବାକୁ ଚେଷ୍ଟା କରନ୍ତେ ମଦନ ସୁନ୍ଦର କହିଲା ମୋତେ ଏସବୁ କଥା କ୍ଷମା କର ମାଲିକାନି ମୁଁ ତୁମର ହାତ ଧରୁଛି ମୁଁ ଆପଣଙ୍କର ଚାକର ଆପଣଙ୍କର ମୋର ପ୍ରଭୁ ଯିଏ ଅନ୍ନବସ୍ତ୍ର ଦେଇ ବଞ୍ଚାଇ ରଖିଛନ୍ତି ସେମାନେ ମୋର ପିତାମାତା ସମାନ ମୁଁ କିପରି ଆପଣଙ୍କ ସହିତ ଏପରି ଅନ୍ୟ ଆଚରଣ କରିବି ତାହା କଲେ ତ ମୋତେ ନରକରେ ପଡ଼ିବାକୁ ହେବ ଆପଣଙ୍କ ମନରେ ଏପରି ଧାରଣା ହେବା ତ ସ୍ୱାଭାବିକ ହେଲେ ମୋତେ ଏହି କର୍ମରୁ କ୍ଷମା ଦିଅନ୍ତୁ ଆଉ କ୍ଷମା କରିଦିଅନ୍ତୁ ମଦନ ସୁନ୍ଦର ଏପରି କହିବାରୁ କେଶରୀ ଭାବିଲା ଇଏ ମୋତେ ଧର୍ମଶାସ୍ତ୍ର ଶୁଣିଲାଣି ଏଥିରେ କ'ଣ ମୋର ମଦନ ମାନସିକ ପୂରଣ ହୋଇପାରିବ ତହୁ କେଶରୀ ମଦନ ସୁନ୍ଦର ଉପରେ ଖୁବ୍ ଜୋରରେ ରାଗ ଜର୍ଜରିତ ଅବସ୍ଥାରେ କହିଲା ଦେଖ ମଦନ ସୁନ୍ଦର ମୁଁ ଯେପରି ଏ ଘରେ ଏକା ତମେ ମଧ୍ୟ ଏ ଘରେ ଏକା ବର୍ତ୍ତମାନ ଯେବେ ତମେ ମୋ ପ୍ରସାବରେ ରାଜି ନ ହେବ ତାହେଲେ ମୁଁ ତୁମକୁ ନିଶ୍ଚୟ ବିପଦରେ ପକାଇଦେବି ତୁମକୁ ଏପରି ବିପଦରେ ପକାଇବି ଯେ ଆଜି ଦିନେ କ'ଣ ମୋତେ ଜୀବନ ସାରାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ ହେବ ସେଦିନ ମାଲିକାଣୀଙ୍କ କଥାରେ ମଦନ ସୁନ୍ଦର ଆଦମ ରାଜି ନହୋଇ ସେ ଘର ପରିତ୍ୟାଗ କରି ସାରିଗଲା ଏଥର କେଶରୀ କରେ କ'ଣ ସେଦିନ ମଦନ କଥା ସବୁ ମନ ମଧ୍ୟରେ ଚାପିକରି ରହିଲା ଏହା ମଧ୍ୟରେ ଅନେକ ଦିନ ବିତିଯାଇଛି ତେଣେ ବିଦେଶରେ ବାଣିଜ୍ୟ ବେପାର ସାରି ସଉଦାଗର ଅନଙ୍କ ଉଦୟ ଗ୍ରାମକୁ ଫେରିଆସିଲେ ସେତେବେଳେ କେଶରୀ ମନରେ ଗୋଟିଏ ଚିନ୍ତା ସଦାସର୍ବଦା ବସା ବାନ୍ଧି ରହିଲା ସେ ଭାବିଲା ଏକଥା ଯେବେ ମଦନ ସୁନ୍ଦର ସଉଦାଗରକୁ ଖୋଲା ଖୋଲି ଭାବରେ କହିଦେଲା ତାହେଲେ ସଉଦାଗରଙ୍କର ପାଖରେ ଅବିଶ୍ୱାସନୀ ହୋଇପଡ଼ିବି ସେଥିଲାଗି ମୋତେ ଅନେକ କଷ୍ଟ ଭୋଗ କରିବାକୁ ହେବ ନା ଏହାର ଉପାୟ ମୋତେ କରିବାକୁ ହେବ ଆଉ ସେ ଉପାୟ ଏପରି କରିବି ଯେ ଯେପରି ଏଥିରେ ମୋ ପ୍ରତି କୌଣସି ବିପଦ ଆଞ୍ଚ ଆସିବ ନାହିଁ ତା ଛଡ଼ା ମଦନ ସୁନ୍ଦରକୁ ଏଥିରେ ଏମିତି ପାନେ ଦେବି ଯେ ସେ ନା ଜୀବନ ସାରା ଭାବୁଥିବ ଏପରି ଯୋଜନା ଗୋଟିଏ ସ୍ଥିର କରି ପଲଙ୍କ ଉପରେ ମୁହଁ ମାଡ଼ି ସହ ରହିଲା କେଶରୀ ସଉଦାଗର ସେଦିନ ନିଜର ପତ୍ନୀକୁ ଏପରି ଅବସ୍ଥାରେ ଦେଖି ଖୁବ୍ ଅସ୍ତବ୍ୟସ୍ତ ହୋଇପଡ଼ିଲା ସେ କେଶରୀଙ୍କ ମଥାକୁ ସାଉଁଳେଇ ଦେଇ କହିଲା ମୁଁ ଏତେ ଦିନ ପରେ ବିଦେଶରୁ ଆସିଲି ତୁମେ ମୋତେ ଆନନ୍ଦରେ କେତେ କଥା ହସି ହସି କହିଥାନ୍ତ

କଥାର କୌଣସି ଉତ୍ତର ନ ଦେଇ କେବଳ କଇଁ କଇଁ ହୋଇ କାଞ୍ଜିବାକୁ ଲାଗିଲେ କହିଲେ ତମେ ଆଉ ମୋତେ ବେଶୀ କିଛି ପଚାରୁନାହିଁ ତୁମ ଘର ତୁମେ ଏବେ ସମ୍ଭାଳ ମୁଁ ଯାଉଛି ଜୀବନ ହରାଇଦେବି ଏତେ ଦିନ ପରେ ବଣିଜ ସାରି ଘରକୁ ଫେରିଥିଲା ସଉଦାଗର ଅନଗୌଦୟ ନିଜ ଘରକୁ ଆସିବା ପରେ ମନରେ ଥିବା କେତେ ଖୁସି କିନ୍ତୁ ସ୍ତ୍ରୀଠାରୁ ଏପରି କଥା ଶୁଣି ସଉଦାଗର ତଟସ୍ଥ ହୋଇଗଲା କେଶରୀଙ୍କୁ ବୁଝାଇବାକୁ ଯାଇ କହିଲେ ତୁମର ଏବେ କ'ଣ ହୋଇଛି ତା'ହେଲେ କହୁନା କଥାଟା ନ କହିଲେ ଏପରି ପାଗଳିନୀଙ୍କ ପରି ହେଉଛ କାହିଁକି ତମକୁ ମୋରାଣ କ'ଣ ହୋଇଛି ସେହି ସତ କଥାକୁ ମୋତେ ଖୋଲି କରି କୁହ ମୁଁ ତାହାର ପ୍ରତିକାର କରିବି ସିନା ସଉଦାଗରଙ୍କ ଠାରୁ ଏକଥା ଶୁଣିବା ପରେ କେଶରୀ ଭାବିଲା ସବୁ ପୁରୁଷ ସହଜରେ ନାରୀମାନଙ୍କ ପାଖରେ ମୋହିତ ହୋଇଯାଆନ୍ତି ମୋର ଏହି ମିଛ ଅଭିନୟରେ ସଉଦାଗରଙ୍କ ମନ ଅବସ୍ଥା ମଧ୍ୟ ସେୟା ହୋଇଛି ଏପରି ସୁଯୋଗ ଆଉ ଛାଡ଼ିବାର ଅଛି ତୁ କେଶରୀ ଛଳନା କରି କହିଲା ହେ ମୋର ପ୍ରିୟତମ ସେ କଥା ତୁମକୁ କିପରି କହିବି କହିବା ଆଗରୁ ମୋ ମରିଯିବାର ଥିଲା ସତ କହୁଛି ତୁମେ ମୋର ସ୍ୱାମୀ ଏତେ କଥା ପରେ ତୁମକୁ ଆଉ ମୁହଁ ଦେଖାଇବାର ମୋତେ ଲାଜ ଲାଗୁଛି ଈଶ୍ୱରଙ୍କ ସିନା ଦୟା ଥିବାରୁ ଏତେ ବଡ଼ ବିପଦରୁ ମୁଁ ଖସି ଆସିଲି ସଉଦାଗର ଏକଥା ଶୁଣି ବିସ୍ମିତ ହୋଇ ସେ ପୁଣି କହିଲେ କ'ଣ ହେଉଛି ସତକଥା ଖୋଲି ନ କହିଲେ ମୁଁ ପୁଣି ବୁଝିବି କିପରି ମଦନ ସୁନ୍ଦର କ'ଣ କିଛି କରିଛି ସେ କଥା ମୋତେ କହୁନା କାହିଁକି ଫ୍ରେଣ୍ଡସ୍ ଏହି କାହାଣୀର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା କେଶରୀ କ'ଣ ମଦନ ସୁନ୍ଦର ନାମରେ ଗୁରୁତ୍ୱ ଅଭିଯୋଗ କରି ତାକୁ ଫସାଇ ଦେଉଛି କ'ଣ मदन सुंदर को सौदागर की दंड देऊन आम्ही संपूर्ण विषय परवर्ती भिडर जाण भिडिती लागला कमेंट बक्स निश्चय लिखी जण जी भिडि आम्ही भल लागली आम भिड गोटे लस आम चल सबस्क्राईब करू जमाबी भूलवेन्ही मुयरम दास फेर देखाह नुकडे जय जगन्नाथ